ଏବେ ଆମେ ଖୋଲା ସ୍ଥାନକୁ ପଳେଇ ଆଇଛେ। ଏଇଭଳି ସେ ତିନୋଟି ପାହାଡ଼ ମୁଁ ଡେଇଁକି ଆସିଛି। ତିନୋଟି ଦେଖନ୍ତୁ, ସେ ମଝିରେ କଣରୁ ଧୀରେ ଧୀରେ ଆସିବାକୁ ପଡ଼ିଲା, ବହୁତ ସମୟ ଲାଗିଗଲା। ଏବେ ମୁଁ ମୁଣ୍ଡିଆର ଶୀର୍ଷସ୍ଥଳୀରେ ପହଞ୍ଚି ଯାଇଛି, ଯାହାକି ବହୁତ ଫାଙ୍କା ଏରିଆ। ଏମିତିକି ଦେଖନ୍ତୁ ଆପଣ ଗୋଟେ ଗଛ, ଇଏ ହେଉଛି ଆମର ଅଁଳା କୋଳି ଗଛ। ଇଏ ହେଉଛି ଅଁଳା କୋଳିର ଗଛ, ଯାହାକି ଆମେ ଚୁଟିରେ ଲଗାଇ ପାରିବା। ଚୁଟିରେ କଳା କରିବା ପାଇଁ ଲଗାନ୍ତି, ଚୁଟି ବଢ଼ିବା ପାଇଁ ଲଗାନ୍ତି ଏ ଗଛଟି। ଏ ଗଛଟି ହେଉଛି ଅନିଶା ଗଛ। ଅନିଶା, ଯାହାକି ଆମର ଗୋଡ଼ରେ କଣ ନଖା, ଏ ଗଛଟି ଦେଖନ୍ତୁ କଣ ନଖା ଅନ୍ୟାନ୍ୟ ଯାଦୁରେ ଲଗାଯାଏ। ଏ ଗଛଟିର ପତ୍ରକୁ ମନ୍ଥିକି ରସକୁ ଲଗାଯାଏ। ଅଁଳା କୋଳି ତ ଜାଣିଥିବେ ଆପଣମାନେ। ଆଉ ଏ ହେଉଛନ୍ତି ବ୍ରହ୍ମାଙ୍କର ଅବତାର ଯାହାକୁ କୁହନ୍ତି। ଏ ଗଛକୁ ପୂଜିବା ଦ୍ୱାରା ବ୍ରହ୍ମାକୁ ପୂଜିବା ସହିତ ସମାନ। ତେଣୁକରି ଏଇ ଗଛଟି ବ୍ରହ୍ମାଙ୍କର ଗୋଟେ ଅଂଶ। ଏ ମଧ୍ୟ ଆମର ଗୁରୁବାର ମାଣବସାରେ ଲାଗେ। ଏ ଗଛର ଫଳକୁ ଆମେ ଖାଇପାରିବା। ଟିକେ କଷା ଜଷ୍ଟ, ଫଳ ତ ଏବେ ନାହିଁ, ତେଣୁକରି ଆଉ ଦେଖେଇ ହେବନି। ଚାଲନ୍ତୁ ଆଗକୁ ବଢ଼ିବା। ଏ ଦାନ୍ତ କାଟି ଘଷିବାକୁ ଭଲ ଲାଗେ, ଟେଷ୍ଟ। ଦେଖନ୍ତୁ ଏବେ ମୁଁ ଏ ପତ୍ରକୁ ଖାଉଛି। ଚାଲନ୍ତୁ, ବଢ଼ିଆ ପତ୍ରଟି କଷା କଷା ଲାଗୁଛି, ବଢ଼ିଆ ଟେଷ୍ଟ ଅଛି। ଏଇ ଗୋଟେ ଯେଉଁ ଗଛ ଦେଖନ୍ତୁ, ବହୁତ ସୁନ୍ଦର ଗଛ, ବହୁତ ସୁନ୍ଦର। କେଉଁ ପାର୍କରେ ମଧ୍ୟ ଗଛଟି ମିଳିବନି। ଆମେ ଏଇଟାକୁ ତଳେ ପକାଇବାନି, ଏମିତି ଉପରକୁ ଟେକିଦେବା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ।